ଚିକେନ ଖାଇବାକୁ ଭଲ ପାଏ ବୋଲି ମତେ ଖାଲି କହିବେ ଚିକେନ ରଖିଆ ଶୁଣିଟା ଏଇଟା ଚିକେନ ଖାଇବାକୁ ଭଲ ପାଏ ବୋଲି କିଛିଟା ବାର ଅଛି ନା ନାଇଁ ତାର ମାସନ୍ଦ ସଂକ୍ରାନ୍ତି କିଛି ନୁହଁ ଚିକେନ ଆଜି ମୁଁ ମୁଣ୍ଡ ହେଲା ମାନେ ଚିକେନ ଖାଇ ମାନେ ସେ ସଂକ୍ରାନ୍ତି ହେଇଥିବ ଚିକେନ ଖାଇବ ମୋ ଭାଇ କହିବ ତୁ ସବୁବେଳେ ଖାଲି ଆଇଁଷ ଖାଇବାକୁ ମରୁଛୁ ଆଉ କିଛି ମାନୁନୁ ସୋମବାର ମାନୁନୁ ମଙ୍ଗଳବାର ମାନୁନୁ ଗୁରୁବାର ମାନୁନୁ ଯେତେବେଳେ ଖାଇଲୁ ଖାଇଲୁ ତାପରେ ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଯାଏ ୟାଙ୍କ ସହିତ ସେତେବେଳେ ବିରିୟାନୀ ଖାଇଦେଇକି ଆସେ ସବୁଆଡ଼େ ଖାଇଦେଇକି ଆସେ କର ଚିକେନଟା ରନ୍ଧା ହେଉଛି ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସୁଛି ସିଆଡ଼େ ଭାଇ ତମକୁ ଡାକୁଛନ୍ତି ହେଲା ଯେ ଗୀତା ଜଲ୍ଦି ବାହାରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି ତମେ କ'ଣ କରିବ ମୁଁ ଖାଇକି ଯିବି ତମକୁ ସେ ଯେହେତୁ ସାବିତ୍ରୀ ବ୍ରତ କରୁନି ସେ ଓଡ଼ିଆ ଘର ଲୋକ ନୁହେଁ ମାନେ ସେ ଓଡ଼ିଆ ଘର ଲୋକ ନୁହେଁ ତମକୁ ଆଣି ଚିକେନଟା ଦେଇଗଲା ଯେ ଆମ ଘରେ ଚିକେନ ହେଇଥିଲା ଆଉ ତମେ ରଖିଥାଅ ତମେ କ'ଣ କରିବ ଲୁଚେଇକି ଖାଇଦେବି ତା ପର ବର୍ଷ ଯୋଉ ଆସିବ ସେଦିନ ସାବିତ୍ରୀ କରିବି ଭାଇ ତମକୁ ଆସିକି କହିବେ ଦେଖ ଗୀତା ତୁ ମତେ ବାଛ ନହେଲେ ଚିକେନ ତରକାରୀ ଖା ତମେ କ'ଣ କରିବ ମୁଁ ଆଗ ସେ ଚିକେନ ତରକାରୀ ଖାଇଦେବି ତାପରେ ସେ କହିବେ ତାପରେ ପୁଣି 10 ମିନିଟ୍ ଗଲେ ପୁଣି ସେ ଆସିକି ମାନେ ମୋ ପାଖେ କୁକୁଡ଼ା ପ୍ରିୟ ନାହିଁ ମାଂସ ଗୋଟେ ଥର ଚିକେନ ପାଇଁ ବ୍ରେକଅପ୍ ବି ହେଇଯାଇଥିଲା 4 ଦିନ କଥା ହଁ ମୁଁ 4 ଦିନ କଥା ହେଲିଣି ଗରିବ ଚିକେନ ରାକ୍ଷସୀ କାହିଁକି ଡାକନ୍ତି ତାଙ୍କୁ ଆପଣ ଚିକେନ ଖାଇବାକୁ ଭଲ ପାଏ ବୋଲି ମତେ ଖାଲି କହିବେ ଚିକେନ ରଖିଆ ଶୁଣିଟା ଏଇଟା ଚିକେନ ଖାଇବାକୁ ଭଲ ପାଏ ବୋଲି କିଛିଟା ବାର ଅଛି ନା ନାଇଁ ତାର ମାସନ୍ଦ ସଂକ୍ରାନ୍ତି କିଛି ନୁହଁ ଚିକେନ ଆଜି ମୁଁ ମୁଣ୍ଡ ହେଲା ମାନେ ଚିକେନ ଖାଇ ମାନେ ସେ ସଂକ୍ରାନ୍ତି ହେଇଥିବ ଚିକେନ ଖାଇବ ନାଇଁ ଆମ ଘରେ ମାନେ ମୋ ଭାଇ ପାଟି କରିବ କହିବ ସୋମବାର କାହିଁ ଆଇଁଷ ଖାଉଛୁ ଶୁଣ ଭାଇ ପାଟି କରିବେ ସେଟା ଅଲଗା କଥା ତମେ ସତ କୁହ ନା ତମେ ସତ କୁହ କୋଉ ବାର ଚିକେନ ଖାଅ କି ସବୁ ବାର ଚିକେନ କହୁଛି ଭଲ କଥାଟେ ମୁଁ ଘରେ ଖାଇଲେ ମୋ ଭାଇ ପାଟି କରେ ମୋ ଭାଇ କହିବ ତୁ କାହିଁକି ସବୁବେଳେ ଖାଲି ଆଇଁଷ ଖାଇବାକୁ ମରୁଛୁ ଆଉ କିଛି ମାନୁନୁ ସୋମବାର ମାନୁନୁ ମଙ୍ଗଳବାର ମାନୁନୁ ଗୁରୁବାର ମାନୁନୁ ଯେତେବେଳେ ଖାଇଲୁ ଖାଇଲୁ ତାପରେ ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଯାଏ ୟାଙ୍କ ସହିତ ସେତେବେଳେ ବିରିୟାନୀ ଖାଇଦେଇକି ଆସେ ସବୁଆଡ଼େ ଖାଇଦେଇକି ଆସେ ମାନେ ଘରେ ଶୁଣିବାକୁ ପଡ଼ିବନି ବୋଲି ଘରେ ଯୋଉ ଭାଇ କହୁଛନ୍ତି ଯେ ସବୁବାର ଖାଉଛ ସେଇଟା ଶୁଣିବାକୁ ପଡ଼ିବନି ବୋଲି ବାହାରେ ଯାଇ ବିରିୟାନୀ ଖାଇଦେଇ ଆସ ସିଏ କ'ଣ ସବୁବେଳେ ଜାଣୁଛି କି ମୁଁ ସବୁବେଳେ ବିରିୟାନୀ ଖାଉଛି ତାପରେ ବି ତା ଭାଇ ମ୍ୟାମ୍ ଭିଡ଼ିଓ ଯେତେବେଳେ ଦେଖେ ବିରିୟାନୀ ଖାଉଛି ମୁଁ ଭିଡ଼ିଓଟା କରିକି ପକେଇଛି ଆସିକି ଘରେ କହିବ ଆଜି ତୁ ଆଇଁଷ ଖାଇଛୁ ନା ବିରିୟାନୀ ଆଉ ବେଳେ ମୁଁ କ'ଣ କରେ କହିଲ ମୋ ଭାଇ ଫୋନ୍ ନେଇ ଆସିକି ମୁଁ ନିଜେ ଆମ ଭିଡ଼ିଓ ଦେଖିଦିଏ ସେ ଯେମିତି ଆଉ ଜାଣିପାରିବ ନା ମାନେ ଭିଡ଼ିଓଟା ମାନେ ଭାଇ ଜାଣିପାରିବେନି କି ମୁଁ ସେ ଭିଡ଼ିଓ ଦେଖିନାହିଁ ବୋଲି ଶୁଣନ୍ତୁ ମାନେ ଯୋଉଦିନ ଯାହା ଗୋଟେ ମାନେ ଭିଡ଼ିଓ ହେଇଥିବ ମୁଁ କ'ଣ କରିବି କହିଲ ଭାଇ ଯେତେବେଳେ ଗାଧୋଇବାକୁ ଯାଇଥିବ କି ଶୋଇପଡ଼ିଥିବ ଖାଇକି ହଁ ଯାହା ବି ହେଲେ ୟୁଟ୍ୟୁବ୍ ଓପନ୍ କଲେ ହିଁ ଆମ ଭିଡ଼ିଓ ଆସୁଛି ହଁ ଦେଖିଦେଲେ ସେଇଟା କ'ଣ ଆଉ ଆସିବ କି ଆସିବନି ମୁଁ ସେଇଠୁ ସେମିତି ମୋ ଭାଇ ଶୋଇଥିବ ମୁଁ କ'ଣ କରିବି କହିଲ ଫୋନ୍ ଲଗେଇ ଦେଇକି ମୁଁ ମୋ ଫୋନ୍ ଯାଇକି ଦେଖିବି ମାନେ ଭାଇକି ବି ଲକ୍ଷ୍ୟ କରିଥିବି କାଳେ ଉଠିଗଲେ ମୁଁ ଫୋନ୍ ଯାଇକି ପୁଣି ବନ୍ଦ କରିଦେବି ତାପରେ ଏମିତି ହେଇକି ମୁଁ ସେ ଭିଡ଼ିଓଟାକୁ ଦେଖିଦିଏ ଫାଷ୍ଟରୁ ଲାଷ୍ଟ ଯାଏ ଦେଖି ସାରିଲା ପରେ ପୁଣି ମାନେ ଇଏ କରିକି ଥୋଇଦିଏ ମାନେ ଚିକେନଟା ଏତେ ଇମ୍ପୋର୍ଟାଣ୍ଟ ନା ଆଚ୍ଛା ଏଇ ଯେଉଁ ମୋର ଗୋଟେ କଥା ଶୁଣ ହେଲା ଚିକେନଟା ରନ୍ଧା ହେଇଛି ଚିକେନଟା ରନ୍ଧା ହେଇଛି ତମକୁ ଡକା ହେଉଛି ଗୀତା ଖାଇବା ଆସ ଚିକେନ ପୁରା ବହୁତ ଗରମ ଚିକେନଟା ହେଇଛି ଭାବ ଇମାଜିନ୍ କର ହେଲା ଧୂଆଁ ବାହାରୁଛି ଚିକେନରୁ ମୁହଁରେ ପାଣି ଆସୁଛି କି ଓକେ ଚିକେନଟା ଗରମ ରନ୍ଧା ହେଇଛି ତମକୁ ବୋନ୍ ପିସ୍ ପସନ୍ଦ ନା ବୋନ୍ ପିସ୍ ପସନ୍ଦ ନୁହଁ ମତେ ଚିକେନର ସବୁ ପସନ୍ଦ ଓକେ କେବଳ ଖାଲି ଯୋଉ କଲିଜା ନଥାଏ ତାର ସେଇଗୁଟାକୁ ଛାଡ଼ିକି ଆଉ ଯୋଉ ସ୍କିନ୍ଟା ତାର ସେଇ ଦିଟାକୁ ଛାଡ଼ିକି ନଖ ଫୁକ ବି ପସନ୍ଦ ସେରା କ'ଣ ଖାଆନ୍ତି ନଖ ଗୋଡ଼ ହାତ ପର ସେରା ଖାଆନ୍ତି ଚିକେନ ୱିଙ୍ଗସ୍ ଖାଆନ୍ତି ମୁଁ ସେଇ ଚିକେନ ସ୍କିନ୍ଟା କହୁଛି ଆଉ ସେ ଯୋଉ କଲିଜା କଥା କହୁନି ସେଇ ଦିଟାକୁ ଛାଡ଼ିକି ଆଉ ସବୁ ଖାଏ ଯୋଉଠି ଥିଲି ସେଇଠିକି ଯାଉଛି ଇମାଜିନ୍ କର ଚିକେନଟା ରନ୍ଧା ହେଉଛି ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସୁଛି ସିଆଡ଼େ ଭାଇ ତମକୁ ଡାକୁଛନ୍ତି ହେଲା ଯେ ଗୀତା ଜଲ୍ଦି ବାହାରେ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି ତମେ କ'ଣ କରିବ ମୁଁ ଖାଇକି ଯିବି
ଖାଇକି ଯିବ ଆଗ ଇମ୍ପୋର୍ଟାଣ୍ଟ କାମ ନା ଆଗ ଚିକେନ? ମୁଁ ତ ଖାଇଦେଇକି ଯିବି, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବି। କିନ୍ତୁ ଖାଇକି ଯିବ? ହଁ। ଆଉ ଇଏ ଯଦି ବି କହିବେ ସେ ଡେରି ହେଲା କି ମୁଁ କହିବି ତମେ ଯାଅ ଘରେ, ମୁଁ ଯିବିନି। କିନ୍ତୁ ଚିକେନଟା ଖାଇବେ। ହଉ ସାବିତ୍ରୀ ବ୍ରତ ଦିନ ହେଲା ଆଉ ଗୋଟେ କଥା କହୁଛି ମନା କରିବ ନା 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 କିଏ କହିବୁନି। ଶୁଣ ସାବିତ୍ରୀ ବ୍ରତ ଅଛି ଭାଇ ନାହାନ୍ତି ଘରେ, ଶୁଣ ଶାଶୁ ଶ୍ୱଶୁର ତ କେହି ନାହାନ୍ତି, ମାନିନିଅ ଶାଶୁ ଶ୍ୱଶୁର କେହି ନାହାନ୍ତି ଘରେ, ତମେ ଏକା ଅଛ, ଭାଇ ଅଫିସ ଯାଇଛନ୍ତି, ତମେ ଘରେ ଅଛ ହେଲା। ପଡ଼ୋଶୀ ଘର ଗୋଟେ ଲୋକ ଆସି ତମକୁ ମାସେ ଯେହେତୁ ସାବିତ୍ରୀ ବ୍ରତ କରୁନି, ସେ ଓଡ଼ିଆ ଘର ଲୋକ ନୁହେଁ, ମାନିନିଅ ସେ ଓଡ଼ିଆ ଘର ଲୋକ ନୁହେଁ, ତମକୁ ଆଣି ଚିକେନଟେ ଦେଇଗଲା ଯେ ଆମ ଘରେ ଚିକେନ ହେଇଥିଲା ଆଉ ତମେ ରଖିଥାଅ, ତମେ କ'ଣ କରିବ? କ'ଣ କରିବି? ଲୁଚେଇକି ଖାଇଦେବି। ତା ପର ବର୍ଷ ତାର ଯେଉଁ ଆସିବ ସେଦିନ ସାବିତ୍ରୀ କରିବି, ମାନେ ତା ପର ବର୍ଷଟା ଯେଉଁ ମାନେ ଗୋଟେ ଥର ନୁହଁ, ମୁଁ ସଂକ୍ରାନ୍ତି କରୁଥିଲି, ମାନେ ସଂକ୍ରାନ୍ତି କରୁଥିଲି ଯେତେବେଳେ ସଂକ୍ରାନ୍ତି କରୁଥିଲି ସବୁବେଳେ, ମୁଁ ସଂକ୍ରାନ୍ତି ଏବେ ବି ସୁଦ୍ଧା କରୁଛି ସଂକ୍ରାନ୍ତି, ତାପରେ ମୁଁ ଭାଙ୍ଗିଦେଲି ସଂକ୍ରାନ୍ତି ଆଇଁଷ ଖାଇଦେଲି ଆଉ କ'ଣ କହ କରିବ, ମୁଁ ଭାଙ୍ଗିଦେଲି। ଯେଉଁ ମୋ ବୋଉ ନୁହଁ ଚିକେନ ନେଇକି ଆସିଥିଲେ ତରକାରୀ, ଜଣେ ମାଉସୀ ଘର ଦେଇଥିଲେ, କହିଲେ ନେଇଯାଅ ଛୁଆ ଖାଇଦେବେ, ଆଉ ଆଜି ସଂକ୍ରାନ୍ତି ଆମ ଘରେ ରହିବନି। ସଂକ୍ରାନ୍ତି ଥିଲା କି ସଂକ୍ରାନ୍ତି ଥିଲା ଜାଣିନି, କିନ୍ତୁ ସଂକ୍ରାନ୍ତି ଥିଲା। ବୋଉ ଚିକେନ ଆଣିଥିଲେ? ହଁ ବୋଉ ଚିକେନ ଆଣିଥିଲା, କହିଲା ଦେଇଦେଲେ, କହିଲେ ନେଇଯାଅ ଛୁଆ ବୁଆ ଖାଇଦେବେ। ଆମ ଘରେ ତ ଅଛନ୍ତି ସବୁ ଛୋଟ ଛୋଟ ଛୁଆ, ଆଉ ଖାଇଦେବେ। ସେଦିନ ସଂକ୍ରାନ୍ତି ହେଇଥାଏ, ମୁଁ କ'ଣ କଲି ଖାଇଦେଲି ସଂକ୍ରାନ୍ତି ଭାଙ୍ଗିଗଲା। ତାପରେ ପୁଣି ସେଠୁ ଅପେକ୍ଷା କଲି, ପୁଣି କଲି, ତାପରେ ପୁଣି ହଷ୍ଟେଲ ଗଲି। ହଷ୍ଟେଲ ଗଲା ପରେ ତ ସେଠି ଆଉ ସଂକ୍ରାନ୍ତି କରିହେବନି। ତାପରେ ସେଠୁ ଚିକେନ ଖାଇଲ ଆଉ ସେଠି ଖାଇଲି। ଖାଇଲ? ହଁ ସେଠି ଶୁଣିବ, ସେଠି ନୁହଁ ମୋର ନୁହଁ ମାନେ ସ୍କିନ୍ ଟିକେ ଖରାପ ହେଉଥିଲା, ମାନେ ଏମିତି ଆଲର୍ଜି ହେଉଥିଲା। ସେଠି ବି ମୁଁ ମାନେ ସାର୍ କହିଲେ ଗୀତା ତମେ ଚିକେନ ଛାଡ଼ିଦେବ କହିଲେ। ତାପରେ ସେଠୁ ନିଜେ ସାର୍ ବି ଆଣିକି ମେଡ଼ିସିନ ଦେଲେ, ଯେମିତି ମେଡ଼ିସିନ 6-7 ଦିନ ଖାଇଛି, ଭଲ ହେଇଗଲା ମୁଁ ସେଠୁ ଖାଇଲି। ପୁଣି ଚିକେନ ଖାଇଲ ଆଉ? ହଉ ଠିକ ଅଛି। ଆଉ ଚାଲ ଆଉ ଗୋଟେ କ୍ୱେଶ୍ଚନ। ଭାଇ ବର୍ତ୍ତମାନ ଆପଣଙ୍କୁ କହିବେ ତୁ ମତେ ବାଛ ନହେଲେ ଚିକେନକୁ ବାଛ, କିନ୍ତୁ ଚିକେନ ତରକାରୀ ସେଇଠି ଥୁଆ ହେଇଛି ହେଲା, ହେଲା। ଭାଇ ତମକୁ ଆସିକି କହିବେ ଦେଖ ଗୀତା ତୁ ମତେ ବାଛ ନହେଲେ ଚିକେନ ତରକାରୀ ଖା, ତମେ କ'ଣ କରିବ? ମୁଁ ଆଗ ସେ ଚିକେନ ତରକାରୀ ଖାଇଦେବି, ତାପରେ ସିଏ କହିବେ, ତାପରେ ପୁଣି 10 ମିନିଟ୍ ଗଲେ ପୁଣି ସେ ଆସିକି ମାନେ ମୋ ପାଖେ ମାନେ ଦୁନିଆ ବାସି ଯାଉ ଚିକେନ ଦରକାର ନା। ସେଥିପାଇଁ ତ ମ୍ୟାମ୍ ଆମ ଘରେ ଚିକେନ ପଶେନି, ଚିକେନ କି ଅଣ୍ଡା ପଶେନି। ତ ମୋ ବୋଉ ଜାଣିଛି ଚିକେନ ଖାଇବ, ଯେତେବେଳେ ବି ଆସ ମୋ ବୋଉ କହିକି ପଇସା ଦେଇଦେବ, ତାକୁ ନେଇକି ଯା, ସେ ବାହାରେ ଚିକେନ ଖାଇବ, ଯାହା ଖାଇବା କଥା ସେ କହିବ ତ ଖାଇବାକୁ ଦେବୁ, ତା ମନ ଶାନ୍ତି ହେଲେ ତାକୁ ଘରକୁ ଧରିକି ଆସିବୁ। ଭାଇଙ୍କୁ କହିବା କି ଗୋଟେ କୁକୁଡ଼ା ଫାର୍ମଟେ କରିଦେବେ, ବିଜନେସ୍ କମ୍, ଚିକେନ ତରକାରୀ ବେଶୀ ହବ ନା। ଫାର୍ମ ମାନଙ୍କରେ ମୋତେ ଦେଖିଲେ ନୁହଁ ମାନେ ଖାଇବାକୁ ଇଚ୍ଛା ହୁଏନି। ଏମିତି କିଏ ଯିବ ମାନେ ଦୋକାନରୁ କିଣିକି ଆଣିବ, ତମେ କିନ୍ତୁ ନିଜେ କିଣିବାକୁ ଯିବନି ସେଠି। ନିଜେ କିଣିବନି, ନିଜେ ଦେଖିଲେ ଖାଇବାକୁ ଇଚ୍ଛା ହବନି, କିନ୍ତୁ ଆଉ କିଏ କିଣିକି ଆଣିଦେଲେ ଖାଇବାକୁ ଇଚ୍ଛା ହବ। ମୋ ଭାଇ ପ୍ରକାରର ଲଜିକ୍ ହେଲା, କୋଉ ପ୍ରକାରର ଲଜିକ୍ ହେଲା? ଆଚ୍ଛା ଏତେ ଚିକେନକୁ ଭଲ ପାଅ ତମେ? କୁକୁଡ଼ା ପ୍ରିୟ ନା କୁକୁଡ଼ାର ମାଂସଟା ପ୍ରିୟ? କୁକୁଡ଼ା ପ୍ରିୟ ନାହିଁ, ମାଂସଟା ପ୍ରିୟ। ହଉ ଠିକ ଅଛି, ଚାଲ ମୁଁ ଏଇଠୁ ବୁଝିଗଲି ତମେ ଫାଲତୁଟାରେ ରୋଷ୍ଟ କରୁଛ ଭାଇ। ତମେ ଚିକେନ ଆଉ ଗୀତାର ଡିଫରେନ୍ସିଏଟ କ୍ରିଏଟ କର, ପ୍ରବଳ କଣ୍ଟେଣ୍ଟ ମିଳିବ ତୁମକୁ ନା କ'ଣ? ଏଇଆ ତ ଭଗବାନ ଏତେ ମାନେ KFC ବାଲା ୟା ପରେ କଣ୍ଟାକ୍ଟ ପାର୍ଟି କରନ୍ତି, କୁହନ୍ତି ଏଇଟା ଖାଲି ସବୁବେଳେ ଚିକେନ ଖାଉଛି, ଆଉ ମୋତେ ସମସ୍ତେ ପାର୍ଟି କରନ୍ତି ଗାଁରେ, ଖାଇଦିଏ। ଆଉ ଯଦି ଭାଇଙ୍କ ପାଇଁ କିଛି ବ୍ରତ କରିବାକୁ ହେଲା ତୁମେ କ'ଣ କରିବ? ସେ ଚିକେନ ତ ଦୁର୍ବଳତା ନା, ମୁଁ କରିବି। ଆଉ ଚିକେନ କରିସାରିଲା ପରେ ତା ଦିନଟା ଖାଇଦେବି ଆଉ। ଆଚ୍ଛା ହଉ କ'ଣ ହବ ଭାଇ ୟାଙ୍କର ତମକୁ ଲାଗୁଛି? ଭାଇ ଶୁଣିଲ ତ ସାବିତ୍ରୀ ଇଏ ବି ମନା କରନ୍ତି, କୁହନ୍ତି ତୁ କାଇଁ ଓଷା ବ୍ରତ କରୁଛୁ, ମତେ କୁହନ୍ତି
ଚିକେନ ଖା ବୋଲି ଭାଇ ନା, ଇଏ ମନା ଏ ଚିକେନ ପାଇଁ ତମ ଦି ଜଣ ଭିତରେ କେବେ ଝଗଡ଼ା ହେଇଛି? ହଁ ଇଏ ମନା କରନ୍ତି ବେଳେ ବେଳେ। ଥର ହେଇଛି ମ୍ୟାମ୍, ଚିକେନ ପାଇଁ ବହୁତ ଥର। ମାନେ ଚିକେନ ପାଇଁ ଝଗଡ଼ା ସିରିୟସଲି ହେଇଛି? ଆମ ଖାଇବାକୁ ବହୁତ ଥର କହୁଥିଲି ଏମିତି କି ଗୋଟେ ଥର ଚିକେନ ପାଇଁ ବ୍ରେକଅପ୍ ବି ହେଇଯାଇଥିଲା 4 ଦିନ କଥା। ହଁ ମୁଁ 4 ଦିନ କଥା ହେଲିନି। କାରଣ କ'ଣ? କାରଣ ହେଉଛି କି ମୁଁ ସେତେବେଳେ ମ୍ୟାମ୍ ଥାଏ, ଗୋଟେ କାମଟା ଥିଲା ବୋଲି ମୁଁ କେନ୍ଦ୍ରାପଡ଼ାରେ ଥାଏ। ମୋତେ ହଠାତ୍ କହିଲା କି, ସିଏ ଆଉ ଜାଣିନି, ମୁଁ ତାକୁ ଜଣେଇନି, ମୁଁ କିନ୍ତୁ ଯାଇଛି ହେରି କେନ୍ଦ୍ରାପଡ଼ା ସାଙ୍ଗସାଥିଙ୍କ ସହିତ। ମୋତେ ହଠାତ୍ ମୋତେ ଯେତେବେଳେ କଲ୍ କଲା, କହିଲା କେଉଁଠି, ମୁଁ ତାକୁ ମିଛରେ କହିଦେଲି ନାଇଁ ମୁଁ ଘରେ ଅଛି ବୋଲି। ମୁଁ କିନ୍ତୁ ସେତେବେଳେ କେନ୍ଦ୍ରାପଡ଼ାରେ ଥାଏ, ସାଙ୍ଗସାଥିଙ୍କ ସହିତ ଯାଇଛି ହେରି। ମୋତେ କହିଲା ଆଉ ଚିକେନ କିଲେ ନେଇକି ଆସ, ଆଉ ଭାଇ ହେରିକା ସମସ୍ତେ ଆଜି ଖାଇବେ, ରବିବାରଟା ବି ହେଇଥାଏ। ମୁଁ କହିଲି ନାଇଁ ମୁଁ ଟିକେ ମେଡ଼ିକାଲ କେସ୍ରେ ଯାଉଛି, ଆଉ ଆଜି ଚିକେନ ନେଇ ହେବନି। ନା ଭିଡ଼ିଓ କଲ୍ କଲ କେଉଁଠି? ତାକୁ ସତ କଥା କାନରେ କିନ୍ତୁ ଗୋଟେ ପକେଇଛି କି ଏ ସାଙ୍ଗସାଥିଙ୍କ ସହିତ ଯାଇଛି ବୁଲିବାକୁ କେନ୍ଦ୍ରାପଡ଼ା। ତାକୁ ମୁଁ ସେଦିନ ଜଣେଇନି, ଜଣେଇଥିଲେ ବି ଛାଡ଼ି ନଥାନ୍ତା। ସାଙ୍ଗସାଥି ଆଡ଼ୁ କହୁଛନ୍ତି କି ଚାଲେ ଚାଲେ ଚାଲେ, ବାଧ୍ୟ କରୁଛନ୍ତି। ଆଉ ତା ସାଙ୍ଗସାଥିଙ୍କୁ ମନା କରିବନି, ଆକୁ ଯଦି କହିବି ଏ ମନା କରିଦେବ। ଦେଖିଲ ତ, ବାଛିଲେ କାହାକୁ? କାହାକୁ ବାଛିଲେ? ନା ସିଏ କହିକି ଯାଆନ୍ତି ଆରି। ନା ସେଇଦିନ କାହାକୁ ବାଛିଥିଲେ? କୋଉଦିନ? ସାଙ୍ଗସାଥିଙ୍କୁ ବାଛିଲେ। ହଁ ମୁଁ ତ ସେଇଥିଲାଗି 4 ଦିନ କଥା ହେଲିନି। ବାସ୍ ତାହେଲେ ଚିକେନର କ'ଣ ଦୋଷ ହେଲା? ତାପରେ ମୋତେ କହିଲା ଯେତେବେଳେ ଚିକେନଟା ନେଇକି ଆସିବାକୁ, ଆଉ ମୁଁ ଭିଡ଼ିଓ କଲ୍ କହିଲା କରିବା ପାଇଁ, ମୁଁ ଭିଡ଼ିଓ କଲ୍ କଲି। ସତ କଥା ବି କହିଦେଲି, ମୁଁ କହିଲି ନାଇଁ ଏମିତି ଏମିତି ଆସିଗଲି। ନା ମିଛ କାହିଁ କୁହାହେଲା, ଏବେ ମୋର ଚିକେନ ଦରକାର। ମୁଁ କହିଲି ମୁଁ ଯାଇପାରିବି ନାହିଁ, ଯାହା କରୁଛୁ କର। ଫୋନ୍ କାଟିଦେଲି। ଫୋନ୍ କାଟିଦେଲା ପରେ ମୋତେ ବ୍ଲକ୍ କରିଦେଲା 4 ଦିନ କାଳ। ଇଏ ନୁହଁ, ମୁଁ ମାନେ କିଏ ଗୋଟେ ଫୋନ୍ କରିବ, କ'ଣ କରିବ, ତମେ ଗୋଟେ ଉଠେଇବନି, ଖାଲି ବାର ଫୋନ୍ଟାକୁ କାଟିବେ, ଖାଲି ରାଗ ଲାଗିବନି। ଏତିକି କମ୍ପ୍ଲେନ୍ ଥିଲା ନା ଆହୁରି କମ୍ପ୍ଲେନ୍ ଅଛି? ତାଙ୍କର ପ୍ରବଳ ଅଛି। ଅଛି ନା? ହଉ ଲେଖାଯାଉ, ଡାଏରୀରେ ଲେଖିଥିବ। ନେକ୍ସଟ ମୁଁ ଆସିଲେ ପୁଣି ଥରେ ମୋତେ କହିଦେବ, ଦିଦି ମୋର ଏଇଆ କମ୍ପ୍ଲେନ୍ ଅଛି, ତମେ ପ୍ଲିଜ୍ ଏଇଟା ପଚାର। ଆଉ କ'ଣ କମ୍ପ୍ଲେନ୍ ଅଛି କହିଲ, ଆଜି ସବୁ ସମାଧାନ କରିଦେବା। କ'ଣ କମ୍ପ୍ଲେନ୍? ଆଉ ହଁ କ'ଣ କହିବି, ମାନେ ଇଏ ଯାହା କରିଥିବେ ହେଲା, ମାନେ ଭୁଲ କାମ କରିଥିବେ, ମାନେ କହିବେନି, ମୁଁ ବି ଜାଣିପାରିବିନି। ମୋତେ ବୋଉ କହିଦିଅନ୍ତି ଫୋନ୍ କରିକି, ତାପରେ ମୁଁ ତାଙ୍କୁ ସବୁ କଥା ପଚାରେ ଜାଣିଦିଏ ସବୁ କଥା। ମ୍ୟାମ୍ କିଛି ଭୁଲ ଭାଲ କରିଥିବି କି ମାନେ ଏମିତି ବି ବୋଉକୁ ଯଦି କିଛି ମାନେ ରାଗରେ କିଛି କ'ଣ କହିଦେଇଥିବି, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ସବୁ ମୋତେ ବୋଉ ଜଣେଇ ଦିଅନ୍ତି ଆଗୁଆ। ଶାଶୁ ତ ମିଲା ହୁଏ आपके साथ। ନା ଇଏ ମୋତେ କହିକି ନା ଗଲେ ବି ବୋଉ ସବୁ ଫୋନ୍ କରିକି ଜଣେଇ ଦେବେ, କହିବେ ସେ ଇଆଡ଼େ ଯାଇଛି, ବୋଉ ସିଆଡ଼େ ଜଣେଇଦେବ ଯାଇଛି। କି ନାଇଁ ଇଏ ଆଜି ଇଆଡ଼େ ଗଲା ସିଆଡ଼େ ଗଲା, ତତେ କହିଛିଟି? ସିଏ ଯଦି କହିବ ହଁ କହିଛି ଭଲ କଥା, ଯଦି ନ କହିଛି ବୋଉ ସିଆଡ଼ୁ ମୋତେ ଫୋନ୍ କରିକି ମାନେ ଯାହା ପାଇବ ତାହା ଶୋଧିବ। ବାଡ଼ିକା ଜଗନିକା କହିଛି। ବେଳେ ପଚାରିବେ ତୁ କେମିତି ଜାଣିଲୁ, ତତେ କିଏ କହିଲା? ମୁଁ କହିନି, ବୋଉ କହିଛନ୍ତି ବୋଲି। ଏଥିରେ ମିଡିଏଟର ତାହେଲେ ଶାଶୁ ବି ଅଛନ୍ତି? ଏତିକିର ବୋଉଙ୍କର ଅବଦାନ ବହୁତ ଅଛି। ବହୁତ ଅଛି। ଆଚ୍ଛା ହଉ।